ଏତେ ଶ୍ରଦ୍ଧା ସମ୍ମାନ ସହଯୋଗ ଆପଣମାନେ ଦେଇଛନ୍ତି ଏବଂ ଆଜି ନିଶ୍ଚିତ ଭାବରେ ଗର୍ବିତ ଯେ ଭଦ୍ରକ ଭଳି ଗୋଟେ ସାହିତ୍ୟ ସଂସ୍କୃତି ଐତିହ୍ୟ ସମ୍ପନ୍ନ ଜିଲ୍ଲାରେ 2 ବର୍ଷ କିଭଳି ଭାବରେ କଟିଗଲା ତାହା ମୋତେ ଜଣାପଡ଼ିଲା। କଥା ପ୍ରସଙ୍ଗରେ ପଣ୍ଡିତ ଆଚାର୍ଯ୍ୟ କହୁଥିଲେ ଯେ ଜିଲ୍ଲାପାଳ ଗତ ଅଗଷ୍ଟ ମାସରେ ଜଏନ୍ କଲେ, ତାପରେ ସେପ୍ଟେମ୍ବର ମାସରେ ଦାନାପୁରୀ ଗୋଟେ ସାଇକେଲ ଆସି ପହଞ୍ଚିଥିଲା ଏବଂ ଆମ ସମସ୍ତଙ୍କୁ ଆନ୍ଦୋଳିତ କରିଥିଲା। ଭଦ୍ରକ ସାଧାରଣତଃ ଏତେ ଜୋରରେ ହୁଏ ନାହିଁ ବାତ୍ୟା। ଆଜି ମୋର 2 ବର୍ଷ ଯେତେବେଳେ ନିର୍ଦ୍ଦେଶ ହେଉଛି ବନ୍ୟା ମଧ୍ୟ ଗୋଟେ ପରୀକ୍ଷା କରିବା ପାଇଁ ମତେ ପରୀକ୍ଷାରେ ମତେ ଉତ୍ତୀର୍ଣ୍ଣ ହେବା ପାଇଁ ବା ପରୀକ୍ଷାରେ ସମ୍ମୁଖୀନ ହେବା ପାଇଁ ମତେ ଭାବୁଛି ସବୁ ହେଉଛି ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର କୁହାଯାଏ ଯେ after every stormy weather there is a sunshine। ସବୁ ଝଡ଼ ତୋଫାନ ରାତି ପରେ ଗୋଟେ ସୁନ୍ଦର ସକାଳ ଆସିଥାଏ। ତେଣୁ ସେଦିନ ଦାନା ଆଜି ଗୋଟେ ଏଇଭଳି ବନ୍ୟା ଯୋଉଟାକି ଯେତେବେଳେ ଲୋକମାନଙ୍କ ସହିତ ଆଲୋଚନା କରୁଥିଲି, ଦୁର୍ଦ୍ଦଶାରେ ଥିବା 70-80 ବର୍ଷର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସହିତ ପଚାରୁଥିଲି, ତାଙ୍କର ଦୁଃଖ ଦୁର୍ଦ୍ଦଶା ଶୁଣୁଥିଲି। ସେମାନେ ବି କହିଲେ ଆମେ 80 ବର୍ଷ ଭିତରେ ଏଇଭଳି ବନ୍ୟା ଦେଖିବୁ, କେବେ ବି ଆମ ଘରକୁ ଏତେ ପାଣି ସେଇ କଥା କହୁଥିଲି ଯେ ଜଗନ୍ନାଥ ସଂସ୍କୃତି ଆମକୁ 4ଟି କଥା କୁହେ। ଗୋଟେ ହେଲା ସ୍ୱଚ୍ଛତା, ଗୋଟେ ହେଲା ସହଭାଗିତା, ତୃତୀୟ ସଟା ହେଉଛି ସମର୍ପଣର ଭାବ ଏବଂ ଚତୁର୍ଥ ହେଉଛି ସେବାର ଭାବ, ସେବା କରିବା। ତେଣୁ ମୁଁ କେବେ ବି ଭାବିନଥିଲି ଯେତେବେଳେ ମୁଁ ଜିଲ୍ଲାପାଳ ହିସାବରେ ଦୃଷ୍ଟି ମିଳି ସମସ୍ତେ କହନ୍ତି ଯେ ଆପଣ କେମିତି ଆମେ ଆପଣଙ୍କ ଭିତରେ